ଆରେ ମାଳତୀ, ବାପା କୁଆଡ଼େ ଗଲେ? ଦେଖିଛ କି ବାପାଙ୍କୁ? କୋଉଠି ଥିବେ ମୁଁ ଜାଣିନି। ମୋତେ ଖୋଜୁଥିଲି କି ରେ ପୁଅ? ମୁଁ ଉପର ଘରେ ଥିଲି। କ'ଣ କହିବାର ଅଛି କହ? ଆଚ୍ଛା ବାପା, ତୁମ ଦେହ ପା ସବୁ ଠିକ୍ ଅଛି ତ? ମୋ ଚଷମାଟା ଟିକେ ଭାଙ୍ଗି ଯାଇଛି ରେ ପୁଅ। କ'ଣ କେମିତି ଟିକେ ସଜାଡ଼ି ଆଣନ୍ତୁନି? ଠିକ୍ ଅଛି ବାପା, ମୁଁ କାଲି ଅଫିସ୍ ଗଲାବେଳେ ଆପଣଙ୍କ ଚଷମାଟା ନେଇକି ଠିକ୍ କରି ଆଣିବି। ଆଚ୍ଛା, ବାପାଙ୍କର ଚଷମାଟା ଠିକ୍ କରିବା କ'ଣ ନିହାତି ଦରକାର? ଚିଣ୍ଟୁର ଟ୍ୟୁସନ୍ ଫିସ୍ ଅଛି, ମୋତେ ତୁମେ ମାର୍କେଟ ନେବ ବୋଲି କହିଥିଲ। ହଁ, ସତରେ ମାଳତୀ, ତୁମ ବୁଦ୍ଧିକି ମାନିବାକୁ ପଡ଼ିବ। ତୁମର କି ଚିନ୍ତାଧାରା! ଆରେ ଚିନ୍ତାଧାରା ବଦଳାଅ। ଆମେ ବର୍ତ୍ତମାନ ଆସିକି କେଉଁ ଯୁଗରେ ପହଞ୍ଚିଲେଣି? ବୟସର ଅପରାହ୍ନରେ ପହଞ୍ଚିଥିବା ବ୍ୟକ୍ତିମାନଙ୍କୁ ଦୟାକରି ଅଣହେଳା କରନ୍ତୁ ନାହିଁ, କାହିଁକି ନା ଆପଣ ମଧ୍ୟ ଦିନେ ସେହି ବୟସରେ ଉପନୀତ ହେବେ। ଧନ୍ୟବାଦ।